ଆପଣ ଦେଖୁଛନ୍ତି ସିଧା ଚିତ୍ର, ଏ ଅପରୂପ ଚିତ୍ର ହେଉଛି ଜାତୀୟ ପ୍ରକଳ୍ପ କୁମ୍ଭୀର ଉଦ୍ୟାନର, ଯେଉଁଠି ଅଭୟାରଣ୍ୟ ଆଜି ଆମେ ସମୁଦ୍ର ଭିତରେ ଅଛୁ। ଗନ୍ତବ୍ୟ ହେଉଛି 1.5 କିଲୋମିଟର ରାସ୍ତା, 1.5 ଘଣ୍ଟାର ରାସ୍ତା, ଯେଉଁଠି ବିପଦପୂର୍ଣ୍ଣ ରହିଛି ଏ ରହଣି। ଏ ଯାତ୍ରା ଡଙ୍ଗାରେ ଆମେ ମାନେ ଯାଉଛୁ। ଏ ସମସ୍ତ ଓଡ଼ିଶାର ଉତ୍କଳ ସାମ୍ବାଦିକ ସଂଘର ପ୍ରତିନିଧିମାନେ ଆଜି ସମୟ ବିତାଇଛନ୍ତି ଅଭୟାରଣ୍ୟରେ ଏବଂ ଦେଖିବେ କୁମ୍ଭୀରକୁ। ଆମେ ଆପଣଙ୍କୁ ଅପୂର୍ବ ଦୃଶ୍ୟ ଦେଖାଇବୁ ମଧ୍ୟ ବିଭିନ୍ନ ସ୍ଥାନରୁ। ଏ ବର୍ତ୍ତମାନର ଦୃଶ୍ୟ ହେଉଛି ଡଙ୍ଗାରେ ଆମେ ଯାଉଛୁ ଅଭୟାରଣ୍ୟର, କିଭଳି ରହିଛନ୍ତି କୁମ୍ଭୀରମାନେ। ଜାତୀୟ ଉଦ୍ୟାନ, କିନ୍ତୁ ଏଠାରେ ଅପୂର୍ବ ଯେଉଁ ସୌନ୍ଦର୍ଯ୍ୟ ଦେଖିବା କଥା ତାହା ବର୍ତ୍ତମାନ ସେତେ ଆକର୍ଷଣ କରୁନାହିଁ ପର୍ଯ୍ୟଟନମାନଙ୍କୁ। ଏବଂ ଯେଉଁ ଜାତୀୟ ଉଦ୍ୟାନ ଭାବରେ ଯଦି କୁମ୍ଭୀରମାନଙ୍କ ପ୍ରଯୋଜନ ପାଇଁ ଏ ଅଭୟାରଣ୍ୟ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ବିଲୁପ୍ତ ପାଇଁ ହୋଇଯାଉଛି। ଏଠାରେ କିନ୍ତୁ ପାଣି ଆପଣ ଦେଖୁଛନ୍ତି, ପାଣିର ବର୍ତ୍ତମାନ ପରିସ୍ଥିତି ଆମେ ଯଦି ଅନୁମାନ କରିବା, ଏ ମଧ୍ୟ କୁମ୍ଭୀରମାନଙ୍କ ପାଇଁ ଉପଯୋଗ ନାହିଁ। କ୍ୟାମେରାମାନଙ୍କୁ ସିଧା ଚିତ୍ର କହିବି, ଦେଖାଇବେ ଆପଣଙ୍କୁ, ଦେଖନ୍ତୁ କିଭଳି ଭାବରେ ଏ ଯେଉଁ ଅପୂର୍ବ ଦୃଶ୍ୟ ଆଜି ଶ୍ରୀହୀନ ହେବାକୁ ଲାଗିଛି। ଏଠାରେ ଯେଉଁ ସୁରକ୍ଷା ରହିବା କଥା କୁମ୍ଭୀରମାନଙ୍କ ପାଇଁ, ଯେଉଁ ପ୍ରଯୋଜନ କରିବା କଥା, ଏଠାରେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଏକ ପ୍ରକାର ଖରାପ ଅବସ୍ଥା ସୃଷ୍ଟି କରିଛି। ଅଭୟାରଣ୍ୟର ଚିତ୍ର ଆମେ ଦେଖାଉଛୁ କେବଳ ଆପଣମାନଙ୍କୁ, ସମସ୍ତ ପ୍ରତିନିଧି ଅଛନ୍ତି ଉତ୍କଳ ସାମ୍ବାଦିକ ସଂଘର, ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି। ଏ ଦୃଶ୍ୟ ହେଉଛି ନିଆରା, ଏ ମଜା ହେଉଛି ନିଆରା। ଆମେ ମଧ୍ୟ ଆପଣମାନଙ୍କୁ ନିଆରା ଦୃଶ୍ୟ ଦେଖିବୁ ଆଉ କିଛି ସମୟ ପରେ।